ସୁପ୍ରଭାତ ବନ୍ଧୁ। ଦିବ୍ୟଜନନୀଙ୍କ ଅପାର କୃପାରୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଲୋକ କହିବେ। ସୁନ୍ଦର କଥାଟିଏ। ଏକଥା ଥରେ ଗୋଟିଏ ଗ୍ରାମରେ ବାସ କରୁଥିବା ବାପ ପୁଅ ମନସ୍ଥ କଲେ ଯେ ଯାତାୟାତ ପାଇଁ ଗଧଟିଏ କ୍ରୟ କଲେ ଭଲ ହେବ। ତେଣୁ ବାପ ପୁଅ ତା ପରଦିନ ହାଟକୁ ଗଲେ ଓ ହାଟରୁ ଏକ ସୁନ୍ଦର ଗାଧ କିଣି ଗୃହାଭିମୁଖେ ଯାତ୍ରା କଲେ। କିଛି ବାଟ ଯିବା ପରେ କିଛି ଲୋକଙ୍କ ସହିତ ଭେଟ ହେଲା, ଆଉ ସେଇ ଲୋକମାନେ ଏ ଦୁହିଁଙ୍କୁ କହିଲେ, ତୁମର ମଣିଷପଣିଆ ନାହିଁ। ତୁମେ ଦୁଇ ଜଣ ଯାକ ଏକ ନିରୀହ ପଶୁଟି ଉପରେ ସବାର ହୋଇଯାଉଛ। ଆହା, କି କଷ୍ଟ ନ ହେଉଥିବ? ଏକଥା ଶୁଣି ବାପ ଗଧ ପିଠିରୁ ତଳକୁ ଓହ୍ଲାଇ ପଡ଼ିଲା। ପୁଅ ବସିଲା, ବାପ ଆଗରେ ଚାଲିଲେ। ପୁଣି କିଛି ଦୂରରେ ଯାଇଛନ୍ତି, ଆଉ କିଛି ଲୋକ କହିଲେ, ତୁ ଯବାନ ପୁଅଟା ଗଧ ପିଠିରେ ବସି ଆରାମରେ ଯାଉଛୁ, ବୁଢ଼ା ବାପଟାକୁ ଚଲେଇ ଚଲେଇ ନେଉଛୁ। ହେ ବିଧାତା, କି ଯୁଗ ହେଲା ସତେ! ପୁଅ ଚିନ୍ତା କଲା, ଏହା ଠିକ୍ କଥା, ମୋର ଭୁଲ। ତାପରେ ବାପ ବସିଲା, ପୁଅ ଚାଲିଲା ଆଗରେ। ଏମିତି କିଛି ବାଟ ଯିବା ପରେ ଆଉ କିଛି ଲୋକ କହିଲେ, ଛୁଆଟାକୁ ଚଲାଇ ଚଲାଇ ନେଉଛି ଦେଖ, ଏ ବାପା ଆରାମରେ ଗଧ ପିଠିରେ ବସିଯାଉଛି। ଏହାପରେ ବାପ ପୁଅ ବୁଝିଗଲେ ଯେ ତୁମେ ଯାହା କରିବ ଲୋକ କହିବେ। ଯଦି ଲୋକଙ୍କ କଥା ଶୁଣିବ, ତାହେଲେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ବନ୍ଧୁ, ଆମେ ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛେ, ସେଥିରୁ ଆମକୁ ନିବୃତ୍ତ କରିବାକୁ ଆମ ଚାରିପାଖରେ ଏହିପରି ଅନେକ ବିରୋଧୀ ଶକ୍ତି ଅଛନ୍ତି। ସେ ସର୍ବଦା ଆମକୁ ଆମ ଲକ୍ଷ୍ୟପଥରୁ ବିଚ୍ୟୁତ କରିବା ପାଇଁ ନିରନ୍ତର ପ୍ରୟାସ କରନ୍ତି। ତେଣୁ ଲୋକଙ୍କ କଥାକୁ ନ ଶୁଣି ଆମେ ଆମ ଲକ୍ଷ୍ୟ ପାଇଁ ନିରନ୍ତର କଠିନ ପରିଶ୍ରମ କରିବା ସହିତ ପ୍ରୟାସ ଜାରି ରଖିବା ଦ୍ୱାରା ସଫଳତା ପାଇପାରିବା, ଏହା ନିଃସନ୍ଦେହ ଅଟେ।